ଆଜି ଏଠାରେ କାହିଁକି ଏତେ ଭିଡ଼ ଥିଲା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହାଏ ସାଙ୍ଗମାନେ, ମୁଁ ହେଉଛି ଶଙ୍କର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ପ୍ରତିଦିନ ପରି ଗାଧୋଇ ପାଧୋଇ ରେଡ଼ି ହେଇ ପଳେଇଥିଲି ଖାଇବା ପାଇଁ। ତାପରେ ସେଇଠି ବୋଉ ଭାତକୁ ମାଛ ବାଢ଼ି ଦେଇଥିଲା, ତ ମୁଁ ଶୀଘ୍ର ଖାଇ ଦେଇକି ଶୋଇବାକୁ ପଳେଇ ଯାଇଥିଲି। ତାର କିଛି ସମୟ ଶୋଇଥିଲି, ଆଗ ମନେ ପଡ଼ିଗଲା କାଲି ଏକ୍ଜାମ୍ ହେବ ତ ଟିକେ ପଢ଼ିବାର ଅଛି, ତ ମୁଁ ବସି ପଡ଼ିଥିଲି ପଢ଼ିବା ପାଇଁ। କିଛି ସମୟ ପଢ଼ିଲା ପରେ ବାବା କହିଲା ଆଜି ବାଲୁଗାଁ, ତ ବାବା ବୋଉ ମୁଁ ଆମେ ମିଶି ପଳେଇଥିଲୁ ବାଲୁଗାଁ। ପ୍ରଥମେ ଗାଡ଼ି ଆମେ ବାହାରି ପଡ଼ିଲୁ ଆମ ଜର୍ଣ୍ଣିରେ। ପ୍ରଥମେ ଯିବା ପୂର୍ବରୁ ଛୋଟ ଗୋଟେ ଜାମ୍ ପଡ଼ିଗଲା, କାରଣ ଆଗରେ ଟ୍ରକ୍ ଯାଉଥିଲା ତ ସେଇଠି ଛୋଟ ଜାମ୍ ଗୋଟେ ପଡ଼ିଯାଇଥିଲା। ତାପରେ ସେ ଜାମ୍ରୁ ବାହାରିଲା ପରେ ଆମେ ପଳେଇଥିଲୁ ସିଧା ବାଲୁଗାଁ। ତାପରେ ପହଞ୍ଚିଲା ପରେ ଆମ ଘରେ ଯେଉଁ ଅଙ୍କଲ୍ କାମ କରୁଥିଲେ, କାଠ ଅଙ୍କଲ୍, ତାଙ୍କ ପାଖକୁ ଟିକେ ଗଲୁ। ତାଙ୍କ ସହିତ ଟିକେ କଥା ହେଲା ପରେ ସେଇଠୁ ସିଧା ପଳେଇ ଯାଇଥିଲୁ ଆମର ପାଖରେ ଥିବା ଷ୍ଟେସନାରୀ ଗୋଦାମକୁ। ତାପରେ ସେଇଠୁ ଦେଖନ୍ତୁ ବୋଉ କେତେ ସାରା ଷ୍ଟେସନାରୀ କିଣିଛି। ତାପରେ ଷ୍ଟେସନାରୀ କିଣା ସରିଯିବା ପରେ ଯେହେତୁ ଫଳ ଫୁଲ ଆଣିବାର ଥିଲା, ତ ଆମେ ପଳେଇଥିଲୁ ଫଳ ଆଣିବା ପାଇଁ। ବୋଉ ଏଠି କମଳା ବାଛିବାରେ ଲାଗି ପଡ଼ିଥିଲା। ତାପରେ ଫଳ ଧରିକି ଆମେ ଆସିଲା ବେଳେ ବାବା କହିଲେ ଗାଡ଼ିରେ ଟିକେ ତେଲ କମ୍ ଅଛି, ତ ନାରାୟଣୀ ଛକ ପାଖେ ଥିବା ପେଟ୍ରୋଲ ପମ୍ପରେ ଆମେ ପ୍ରଥମେ ଟିକେ ଗାଡ଼ିରେ ତେଲ ପକାଇଥିଲୁ। ତାପରେ ଆମକୁ ବହୁତ ଭୋକ ଲାଗୁଥିଲା, ତ ବାବା କହିଲେ ଚାଲ ଯିବା ଆଜି ଚାଟ୍ ଖାଇବା ପାଇଁ। ତାପରେ ଆମେ ବୋଉର ମୋର ପଳେଇଥିଲୁ ଚାଟ୍ ଖାଇବା ପାଇଁ। ପ୍ରଥମେ ସିଏ ଗୋଟେ ପ୍ଲେଟ୍ ମୁଁ ଗୋଟେ ପ୍ଲେଟ୍ ଧରି ପ୍ରଥମେ ଖାଇଥିଲୁ। ତାପରେ ଆମେ ଦିଦି ପାଇଁ ଗୋଟେ ପ୍ଲେଟ୍ ପାର୍ସଲ ଧରିକି ଆମେ ଫେରି ଯାଇଥିଲୁ ଘରକୁ। ଆସିକି ଦେଖିଲି ତ ସବୁ ପିଲାମାନେ ଖେଳୁଥିଲେ, କିଏ ନଥିଲେ, ଖାଲି ମୋ ଭାଇ ଏକୁଟିଆ ଥିଲା ବା। ତାପରେ ମୁଁ ପଳେଇଥିଲି ଖେଳିବାକୁ, ତ ଖେଳ ସରିକି ମୁଁ ଆସିଲି ଘରକୁ। ତ ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।